ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ରାଷ୍ଟ୍ରପତି ବାରିପଦାରେ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗଦାନ କୁଳିଅଣାରେ ଏକଲବ୍ୟ ମଡେଲ ସ୍କୁଲର କଲେ ଉଦ୍ଘାଟନ ଜନଜାତିଙ୍କ ଭାଷା ଓ ଶିକ୍ଷାର ବିକାଶ ଦିଗରେ ପଦକ୍ଷେପ ପାଇଁ ବାଜପେୟୀ ଓ ମୋଦିଙ୍କୁ ଦେଲେ ସମ୍ମାନ ଜନ୍ମ ମାଟିରେ ପହଞ୍ଚିଲେ ମହାମହିମ ଅବସର ଥିଲା ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀ ଓ ସାରସ୍ୱତ ଉତ୍ସବ ସାନ୍ତାଳୀ ଭାଷାର ଲିପି ଅଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଧନ୍ୟବାଦ ଜଣାଇ ସମ୍ବୋଧନର ଆରମ୍ଭ କଲେ ରାଷ୍ଟ୍ରପତି ସାନ୍ତାଳୀ ଭାଷାର ବିକାଶ ପ୍ରଚାର ପ୍ରଚାର ଓ ସାହିତ୍ୟ ସୃଷ୍ଟିରେ ଯୋଗଦାନ କରିଆସୁଥିବା ଲେଖକ ଓ ବିଦ୍ୱାନଙ୍କୁ ସାଧୁବାଦ ଦେଲେ ଏ ଦିଗରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଐତିହାସିକ ଅବଦାନକୁ ମନେ ପକାଇଲେ ମହାମହିମ କହିଲେ ନିଜେ ଓଡ଼ିଶା ସରକାରରେ ମନ୍ତ୍ରୀ ଥିବାବେଳେ ସାନ୍ତାଳୀ ଭାଷାକୁ ସମ୍ବିଧାନରେ ସ୍ଥାନିତ କରିବାକୁ କରିଥିଲେ ଉଦ୍ୟମ ବାଜପେୟୀଙ୍କ ଯୋଗୁଁ ହିଁ 2003 ଡିସେମ୍ବର 22ରେ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ ହେଲା ସାନ୍ତାଳୀ ଭାଷା 1925ରେ କିନ୍ ସିର୍ଜନ କିଆ ନୂଆ ଚିକି ଆର୍ ଆବବନ ନାମ କିଆ 2003 ଅଡିଗାନ ସମୟ ପୋଲମାକାନ ରହ ନାମ କିଆ ବନ ସମ୍ବିଧାନ ନାଁରେ ଇଲେ ଧାପରେ ବନ ସେଲେଟ ଅଛ କିଆ ଅନା ମେନ୍ତେ ଯାହା ଗେ ରାଇଟର୍ସ ଆସୋସିଏସନ କନ ଏହବ କାତେ ଯାହା ଗେ ରାଉତାବନ ଆବରିନ ସାଉତା ଦୁଲଡ଼ି କ ଗାଉଁତାରିନ ଗମକେ କ ଯେତେ କ ଗେ ଅଡି ଅଡି ସାର ବନା ଅଡି ଅଡି ଗରଜ ଦୁଲଡ଼ି ଏମା କ କାଣା ବାଜପେୟୀ ସରକାରଙ୍କ ଅମଳରୁ ସାନ୍ତାଳୀ ଭାଷାକୁ ମିଳିଲା ମାନ୍ୟତା ଅନ୍ୟ ଭାରତୀୟ ଭାଷା ସାହିତ୍ୟ ଭଳି ସାନ୍ତାଳୀ ଭାଷାର ଲେଖକ ଲେଖିକାଙ୍କୁ ଜାତୀୟ ସ୍ତରରେ ସମ୍ମାନ ମିଳିବାର ଧାରା ଆରମ୍ଭ ହେଲା ଏହି ଧାରା ମୋଦି ସରକାରରେ ବି ଜାରି ରହିଛି 2020ରେ ଦମୟନ୍ତୀ ବେଶ୍ରା ଓ 2022ରେ କାଳିପଦ ସରେନ୍ ଶିକ୍ଷା ଓ ସାହିତ୍ୟ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି 2005 ବୈହା କ ଅଡିଗାନ ପେ ନାମ କିଆ ନୁମ ନୁତୁମ ଲେଖାନ ଦ ବାଇ ଚାବା ସାଉତେ ସାଉତେ ଅଡିଗାନ ଆବରିନ ବୈହା କ ବୁହିନ କ ପଦ୍ମଶ୍ରୀ ଆୱାର୍ଡ କହୁ କ ନାମ କିଆ ସାମ୍ପ୍ରତିକ ବିଶ୍ୱରେ ବଡ଼ ସମସ୍ୟା ପାଲଟିଛି ଜଳବାୟୁ ପରିବର୍ତ୍ତନ ଏ ସମସ୍ୟାର ମୁକ୍ତି ପାଇଁ ଆବଶ୍ୟକ ପ୍ରକୃତି ଅନୁକୂଳ ଜୀବନଯାପନ ଯାହା ଶିକ୍ଷା କରିବାର ଉତ୍ସ ହେଉଛି ଆଦିବାସୀଙ୍କ ଜୀବନ ଏଣୁ ସାହିତ୍ୟିକମାନେ ନିଜ ଲେଖାରେ ଜନଜାତୀୟ ସମାଜ ଭିତ୍ତିକ ପ୍ରସଙ୍ଗ ସବୁକୁ ସ୍ଥାନ ଦେବାକୁ ରାଷ୍ଟ୍ରପତି ଦେଇଛନ୍ତି ଆହ୍ୱାନ ଛୋଟ ପିଲାଙ୍କୁ ପଢ଼ାପଢ଼ି ପ୍ରତି ଆକୃଷ୍ଟ କରିବା ବର୍ତ୍ତମାନ ସମୟର ଆହ୍ୱାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି କହିଛନ୍ତି ସାନ୍ତାଳୀ ସମେତ ସବୁ ଭାରତୀୟ ଭାଷାରେ ରୁଚିପୂର୍ଣ୍ଣ ଶିଶୁ ଓ କିଶୋର ସାହିତ୍ୟ ରଚନା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଆର୍ ଓନା ଆବୁଆ ଯାହା ଅରିଚରି ଓନା ଦ ବନ ଜୀବିତ ହୋଇଗେ ଆବୁଆ ନ୍ୟୁତୁମ ଓନା ଖେତିର ମେନା ବାଙ୍କ ପ୍ରକୃତି ପୂଜାରୀ ପ୍ରକୃତି ତ ପୂଜାର ଦେବ ବାଙ୍କ କାନା ଆବ ଦ ଉନକୁରିନ କାନା ଉଙ୍କୁ ଦ ଆବରିନ ଆୟ କାନା ବାବା କାନା ବୟା କାନା ଜୀବନ ଜୀବି ରିଆ ଓନା ତ ଆବୁ ଆରାହା କାନା ଆବୁ ଆହର କାନା ଆବୁ ଆଡାହାର କାନା ସାନ୍ତାଳୀ ଭାଷା ସମ୍ମିଳନୀ ପରେ ମୟୂରଭଞ୍ଜ କୁଳିଅଣାରେ ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନରେ ଆଦିବାସୀ ଅଞ୍ଚଳର ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ଏଭଳି ସ୍କୁଲର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ବିଦ୍ୟାଳୟଟି ଆଦିବାସୀ ବହୁଳ କୁଳିଅଣା ଅଞ୍ଚଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଲାଭର ସୁଯୋଗକୁ ଆହୁରି ପ୍ରଶସ୍ତ କରିବ ଆଦିବାସୀ ସମାଜରେ ଗୁଣାତ୍ମକ ଶିକ୍ଷା ଉପଲବ୍ଧ କରାଇବା ନିମନ୍ତେ ଭାରତ ସରକାରଙ୍କର ଇଏ ପ୍ରତିବଦ୍ଧତାକୁ ଇଏ ଦର୍ଶାଉଛି ବିଦ୍ୟାଳୟ ତ ବହୁତ ଅଛି କିନ୍ତୁ ବର୍ତ୍ତମାନର କମ୍ପିଟିସନ ଯୁଗରେ କମ୍ପ୍ୟୁଟର ଯୁଗରେ ଇଏ ଅଭିନବ ଆଦର୍ଶ ବିଦ୍ୟାଳୟର ଆବଶ୍ୟକତା ଥିଲା ଇଏ କେବଳ ପିଲାମାନଙ୍କ ଭିତରେ କମ୍ପିଟିସନ ନୁହଁ ଇଏ ଭାରତବର୍ଷର ପିଲାମାନଙ୍କ ଭିତରେ କମ୍ପିଟିସନ ନୁହେଁ ଇଏ ପୁରା ଦୁନିଆର ପିଲାମାନଙ୍କ ସହିତ କମ୍ପିଟିସନ କରିବାକୁ ପଡ଼ିବ ତେଣୁ ସରକାରଙ୍କର ଏ ଚିନ୍ତା ଅଭିମନବ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏହି ସଭାରେ ରାଜ୍ୟପାଳ ରଘୁବର ଦାସ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଜଗନ୍ନାଥ ସାରକା ପ୍ରମୁଖ ଉପସ୍ଥିତ ଥିଲେ ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ